ବନ୍ଧୁଗଣ, ଆମ ଦେଶ ଭାରତକୁ ଏକ ମନ୍ଦିର ମାଳିନୀ ଦେଶ ବୋଲି କାହିଁକି କୁହାଯାଏ? ଏଠାରେ କେତେକ ଏମିତି ମନ୍ଦିର ଅଛି ଯିଏ କେତେକ ରହସ୍ୟମୟୀ ରାଜ ପାଇଁ ଦୁନିଆରେ ପ୍ରସିଦ୍ଧି ଲାଭ କରିଅଛି। ଏମିତି ହିଁ ଏକ ମନ୍ଦିର ଆସାମର ରାଜଧାନୀ ଦିସପୁରରୁ ଅଳ୍ପ ଦୂରରେ ଅବସ୍ଥିତ। ଏହି ମନ୍ଦିରର ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା କି ଏଠାରେ ଦେବୀଙ୍କର ଜୁନି ପୂଜା କରାଯାଇଥାଏ। ଚମତ୍କାରରେ ଭରା ଏହି ମନ୍ଦିରରେ ଏକ କୁଣ୍ଡ ନିର୍ମାଣ ହୋଇଅଛି, ଯାହା ସର୍ବଦା ଫୁଲରେ ଘୋଡ଼େଇ ହୋଇ ରହିଥାଏ। କୁହାଯାଏ କି ଏହି କୁଣ୍ଡରେ ସବୁବେଳେ ପାଣି ବାହାରୁଅଛି। ଏହି ମନ୍ଦିର କାମାକ୍ଷା ଦେବୀ ମନ୍ଦିର ନାମରେ ଖ୍ୟାତି ଅର୍ଜନ କରିଅଛି। କାମାକ୍ଷା ମନ୍ଦିର ଦେବୀ ସତୀଙ୍କର ମନ୍ଦିର ଅଟେ। ବନ୍ଧୁଗଣ, କ'ଣ ଏହି କାମାକ୍ଷା ଦେବୀ ମନ୍ଦିରର ରାଜ? କାହିଁକି ଏଠାରେ ଦେବୀଙ୍କର ଯୋନିକୁ ପୂଜା କରାଯାଇଥାଏ? କ'ଣ ସେହି କୁଣ୍ଡର ରହସ୍ୟ? ଆଉ କାହିଁକି କାମାକ୍ଷା ଦେବୀ ମନ୍ଦିରକୁ ତାନ୍ତ୍ରିକ ଓ ଅଘୋରୀଙ୍କର ଗଡ଼ ବୋଲି ବିବେଚନା କରାଯାଏ? ଏ ସମସ୍ତ ରହସ୍ୟ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଏବଂ ଏପରି ଆଉ କେତେକ ରହସ୍ୟମୟ ମନ୍ଦିର ସମ୍ପର୍କରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କାମାକ୍ଷା ଦେବୀ ମନ୍ଦିର ଆସାମର ରାଜଧାନୀ ଦିସପୁରରୁ ପାଖାପାଖି 7 କିଲୋମିଟର ଦୂର ନୀଳାଞ୍ଚଳ ପର୍ବତ ଉପରେ ଦେବୀ ସତୀଙ୍କର ସିଦ୍ଧ ଶକ୍ତିପୀଠ ରୂପରେ ଅବସ୍ଥିତ। ଏହି ମନ୍ଦିରକୁ ଦେଶର 51 ଶକ୍ତିପୀଠ ମଧ୍ୟରେ ସବୁଠାରୁ ପ୍ରସିଦ୍ଧ ବୋଲି ବିବେଚନା ମଧ୍ୟ କରାଯାଏ। କାହିଁକି ନା ଏହିଠାରେ ଦେବୀ ଭଗବତୀଙ୍କର ମହାମୁଦ୍ରାମାନେ ଜୁନି କୁଣ୍ଡ ଅବସ୍ଥିତ। ଏହି ଶକ୍ତିପୀଠର ନାମ କାମାକ୍ଷା। ପୌରାଣିକ କଥା ଅନୁସାରେ ଦେବୀ ସତୀଙ୍କର ପିତା ଦକ୍ଷ ପ୍ରଜାପତି ତାଙ୍କର ପୁତ୍ରୀ ସତୀ ଓ ମହାଦେବ ଶିବଙ୍କ ବିବାହରେ ସନ୍ତୁଷ୍ଟ ନଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିଶାଳ ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞ ପାଇଁ ଦକ୍ଷ ଦେବୀ ସତୀ ଓ ଭଗବାନ ଶଙ୍କରଙ୍କ ବ୍ୟତୀତ ବ୍ରହ୍ମାଣ୍ଡର ସମସ୍ତ ଦେବୀ ଦେବତାଙ୍କୁ ଆମନ୍ତ୍ରିତ କରିଥିଲେ। ଏହା ପରେ ମଧ୍ୟ ଦେବୀ ସତୀ ସେହି ଯଜ୍ଞ ଉତ୍ସବକୁ ଯିବା ପାଇଁ ଭଗବାନ ଶିବଙ୍କୁ ଅନୁରୋଧ କଲେ। ଭଗବାନ ଶିବଙ୍କୁ ହିଁ କିଛି ଅଘଟଣର ଅନୁଭବ ଥିଲା, ତେଣୁ ସେ ଚାହୁଁନଥିଲେ କି ଦେବୀ ସତୀ ସେ ଯଜ୍ଞକୁ ଯାଆନ୍ତୁ। କିନ୍ତୁ ଦେବୀ ସତୀଙ୍କର ଅସ୍ଥିରତାକୁ ଦେଖି ଭଗବାନ ଶଙ୍କର ସେହି ଯଜ୍ଞକୁ ଯିବା ପାଇଁ ଦେବୀ ସତୀଙ୍କୁ ଅନୁମତି ଦେଲେ। କୁହାଯାଏ, ଯେତେବେଳେ ଦେବୀ ସତୀ ଯଜ୍ଞ ଉତ୍ସବରେ ପହଞ୍ଚିଲେ, ସେ ତାଙ୍କ ପିତାଙ୍କୁ ଆମନ୍ତ୍ରଣ ନ କରିବାର କାରଣ ପଚାରିଲେ। ବଦଳରେ ଦକ୍ଷ ପ୍ରଜାପତି କ୍ରୋଧିତ ହୋଇ ମହାଦେବଙ୍କୁ କଟାକ୍ଷ କରି ଅପଶବ୍ଦ କହିବାକୁ ଲାଗିଲେ। ନିଜ ପତିଙ୍କର ଏହିପରି ଅପମାନ ହେଉଥିବା ଦେଖି ଦେବୀ ସତୀଙ୍କ ମନରେ ବହୁତ ଆଘାତ ସୃଷ୍ଟି ହେଲା ଏବଂ ସେ ଦୁଃଖରେ ମ୍ରିୟମାଣ ହୋଇ ଯଜ୍ଞକୁଣ୍ଡକୁ ଡେଇଁ ନିଜ ଜୀବନକୁ ଆହୁତି ଦେଇଦେଲେ। ଏହି କଥା ଭଗବାନ ଶଙ୍କର ଯେତେବେଳେ ଜାଣିଲେ, ତତ୍କ୍ଷଣାତ୍ ସେହି ଯଜ୍ଞସ୍ଥଳରେ ପହଞ୍ଚି ଦେବୀ ସତୀଙ୍କର ପାର୍ଥିବ ଶରୀରକୁ ଧରି ତାଣ୍ଡବ କରିବାକୁ ଲାଗିଲେ। ଏହା ଦେଖି ସାରା ବ୍ରହ୍ମାଣ୍ଡ ଭୟରେ ଥରିବାକୁ ଲାଗିଲା। ମହାଦେବ ଶିବଙ୍କର କ୍ରୋଧରେ ବ୍ରହ୍ମାଣ୍ଡରେ କୌଣସି ପ୍ରଳୟ ସୃଷ୍ଟି ନ ହେଉ, ଏହା ଅନୁମାନ କରି ସୃଷ୍ଟିକୁ ପ୍ରଳୟରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ। ସୁଦର୍ଶନ ଚକ୍ର ଆଘାତରେ ଦେବୀ ସତୀଙ୍କର ଶରୀର 51 ଖଣ୍ଡରେ ପରିଣତ ହୋଇ ଅଲଗା ଅଲଗା ସ୍ଥାନରେ ପଡ଼ିଲା। ଆଉ ଯେଉଁଠି ଯେଉଁଠି ପୃଥିବୀ ପୃଷ୍ଠରେ ଏହି ଖଣ୍ଡ ପଡ଼ିଲା, ସେହି ସ୍ଥାନଗୁଡ଼ିକରେ ଏପରି ଶକ୍ତିପୀଠର ନିର୍ମାଣ ହେଲା, ଆଉ ଯାହାକୁ ଆମେ ଦେବୀଙ୍କର 51 ଶକ୍ତିପୀଠ ରୂପରେ ଜାଣିଅଛେ। କାମାକ୍ଷା ଦେବୀ ମନ୍ଦିର ସେହି ସମସ୍ତ ଶକ୍ତିପୀଠଙ୍କ ମଧ୍ୟରେ ମହାନ ଶକ୍ତିପୀଠ ରୂପରେ ପରିଚିତ। କାହିଁକି ନା ଏହିଠାରେ ହିଁ ଦେବୀଙ୍କର ଯୋନି ପଡ଼ିଥିଲା। ତେଣୁ ଏହି କାରଣରୁ ଏଠାରେ ଦେବୀଙ୍କର ଯୋନିକୁ ପୂଜା କରାଯାଇଥାଏ। ବନ୍ଧୁଗଣ, କାମାକ୍ଷା ଦେବୀ ମନ୍ଦିରକୁ ନେଇ ସବୁଠାରୁ ଯେଉଁ ରହସ୍ୟମୟୀ କଥା ଅଛି, ତାହା ପ୍ରକୃତରେ ଏହା ଯେ ଏଠାରେ ସାରା ବର୍ଷରେ 3 ଦିନ ପାଣିର ରଙ୍ଗ ନାଲି ହୋଇଯାଇଥାଏ, ଆଉ ସେହି 3 ଦିନ ମନ୍ଦିରର କବାଟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଏ। ସେହି ସମୟରେ ମନ୍ଦିରରୁ ବାହାରୁଥିବା ନାଲି ରଙ୍ଗର ପାଣିକୁ ସମସ୍ତ ଭକ୍ତଙ୍କୁ ପ୍ରସାଦ ରୂପରେ ବଣ୍ଟନ କରାଯାଏ। ବନ୍ଧୁଗଣ, ଏହି ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏକ ପ୍ରସାଦ ମିଳେ, ଯାହା ଏହା ଅନ୍ୟ ମନ୍ଦିର ତୁଳନାରେ ଏହାକୁ ସମ୍ପୂର୍ଣ୍ଣ ଅଲଗା ପରିଚୟ ସୃଷ୍ଟି କରିଥାଏ। ପ୍ରକୃତରେ ଏଠାରେ ପ୍ରସାଦ ରୂପରେ ଭକ୍ତଙ୍କୁ ଲାଲ ରଙ୍ଗର ଓଦା କପଡ଼ା ଦିଆଯାଏ, ଯାହାକୁ ଅମ୍ବୁବାଚୀ ବସ୍ତ୍ର କୁହାଯାଏ। ଏଠାରେ କହି ରଖେ, ଯେବେ ମନ୍ଦିରରୁ ନାଲି ରଙ୍ଗର ପାଣି ବାହାରେ, ସେହି ସମୟରେ ମନ୍ଦିର ଭିତରେ ଧଳା ବସ୍ତ୍ର ବିଛେଇ ମନ୍ଦିରର କବାଟ ବନ୍ଦ କରି ଦିଆଯାଏ ଏବଂ 3 ଦିନ ପରେ ଯେତେବେଳେ ମନ୍ଦିରର କବାଟ ଖୋଲାଯାଏ, ରଖାଯାଇଥିବା ସେହି ଧଳା ବସ୍ତ୍ର ସବୁ ନାଲି ରଙ୍ଗରେ ପରିଣତ ହୋଇଯାଇଥାଏ, ଆଉ ସେହି ନାଲି ରଙ୍ଗର କପଡ଼ାକୁ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରି ଦିଆଯାଏ। ବିଶ୍ୱାସ କରାଯାଏ, ଏହି କପଡ଼ା ଯାହା ପାଖରେ ଥାଏ, ତାର ଦୁଃଖ କଷ୍ଟକୁ ଦେବୀ ଭଗବତୀ ଦୂର କରିଥାନ୍ତି। ଆଉ ମଧ୍ୟ ଏହି 3 ଦିନ ଏଠାରେ ଅମ୍ବୁବାଚୀ ମେଳାର ଆୟୋଜନ ମଧ୍ୟ କରାଯାଏ।
ଏହି ମନ୍ଦିର ପାଖରେ ଅବସ୍ଥିତ ଶ୍ମଶାନରେ ଏହି ସମୟରେ ତନ୍ତ୍ରମନ୍ତ୍ରର ସାଧନା ମଧ୍ୟ ହେଉଥିବାର ଦେଖାଯାଏ। ଏହି ସାଧନା ପାଇଁ ହିଁ କାମାକ୍ଷା ଦେବୀ ମନ୍ଦିର ଦୁନିଆରେ ପ୍ରସିଦ୍ଧି ଲାଭ କରିଅଛି। କାମାକ୍ଷା ଦେବୀ ମନ୍ଦିରରୁ ଏହା ପ୍ରମାଣ ମିଳେ ଯେ ମାତା ନିଜର ପ୍ରତ୍ୟେକ ରୂପରେ ପୂଜନୀୟ ଅଟନ୍ତି। କାମାକ୍ଷା ଦେବୀ ମନ୍ଦିରରେ ବର୍ଷର ଏହି 3 ଦିନ ଏହି କଥାର ପ୍ରମାଣ ଦିଏ କି ଏହା ମନ୍ଦିରର ଚମତ୍କାର ଅଟେ। ବନ୍ଧୁଗଣ, ଏହା ତ ଆପଣ କାମାକ୍ଷା ଦେବୀ ମନ୍ଦିର ବିଷୟରେ ଜାଣିଲେ। ଦୁନିଆରେ ଏମିତି କେତେକ ଦେବୀ ମନ୍ଦିର ଅଛି ଯାହା ନିଜର ଚମତ୍କାରିତା ପାଇଁ ପ୍ରସିଦ୍ଧି ହୋଇଅଛି। ଜ୍ୱାଳା ଦେବୀ ମନ୍ଦିର ହିମାଚଳର କାଙ୍ଗଡ଼ା ଘାଟିରୁ ଦକ୍ଷିଣକୁ 30 କିଲୋମିଟର ଦୂରରେ ମା ସତୀଙ୍କର 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ। କୁହାଯାଏ ଏଠାରେ ଦେବୀ ସତୀଙ୍କର ଜିହ୍ୱା ପଡ଼ିଥିଲା। ଏହି ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ହେଲା କି ଏଠାରେ ପୂଜ୍ୟ ଦେବୀଙ୍କ ମୁଖରୁ ସବୁବେଳେ ଅଗ୍ନି ନିର୍ଗତ ହେଉଅଛି। ଏହି ମନ୍ଦିର ସମ୍ପର୍କରେ କୁହାଯାଏ କି ଏଠାରେ ମାତା ଜ୍ୱାଳା ରୂପରେ ବିରାଜିତ ଅଛନ୍ତି, ଆଉ ଭଗବାନ ଶଙ୍କର ଏଠାରେ ଉନ୍ମୁକ୍ତ ଭୈରବ ରୂପରେ ବିରାଜିତ। ଏହି ମନ୍ଦିରରେ ଭୂପୃଷ୍ଠରୁ ଗୋଟିଏ କିମ୍ବା 2ଟି ନୁହେଁ, ବରଂ 9ଟି ଜ୍ୱାଳା ବାହାରୁଅଛି, ଯାହାକୁ ମାଙ୍କର 9ଟି ସ୍ୱରୂପର ପ୍ରତୀକ ଭାବରେ ବିଶ୍ୱାସ କରାଯାଏ। ବନ୍ଧୁଗଣ, ଏହି ଜ୍ୱାଳା ଏଠାରେ କିପରି ଓ କାହିଁକି ବାହାରୁଅଛି, ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରି ନାହାନ୍ତି। ଧାରାଦେବୀ ମନ୍ଦିର ଉତ୍ତରାଖଣ୍ଡର ଶ୍ରୀନଗରଠାରୁ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଧାରୀ ଦେବୀ ମନ୍ଦିର ନାମରେ ମଧ୍ୟ ଖ୍ୟାତ। ଏହି ମନ୍ଦିର ଦେବୀଙ୍କର ଶକ୍ତିପୀଠ ତ ନୁହେଁ, କିନ୍ତୁ ଏହାର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରକୁ ଯାଉଥିବା ଲୋକ ଏହା ଦାବି କରନ୍ତି ଯେ ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀଙ୍କର ମୂର୍ତ୍ତି ଦିନରେ 3 ଥର ନିଜର ରୂପ ବଦଳେଇଥାଏ। ମନ୍ଦିରରେ ପୂଜିତ ମୂର୍ତ୍ତି ସକାଳ ସମୟରେ ଏକ ଶିଶୁକନ୍ୟା, ଦୋପହର ସମୟରେ ଯୁବତୀ ଓ ସନ୍ଧ୍ୟା ସମୟରେ ଏହି ମୂର୍ତ୍ତି ବୁଢ଼ୀ ମହିଳା ରୂପରେ ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ସତରେ ଏହି ଦୃଶ୍ୟ କଥା ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗେ। ବନ୍ଧୁଗଣ, 2013ରେ ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ ଯେଉଁ ତାଣ୍ଡବ ରଚିଥିଲା, ବୋଧହୁଏ ଆପଣଙ୍କର ମନେଥିବ। ସେହି ବନ୍ୟାର ସମ୍ବନ୍ଧ ଧାରୀଦେବୀ ମନ୍ଦିର ସହିତ ଯୋଡ଼ି ହୋଇଅଛି। ପ୍ରକୃତ କଥା ହେଲା, 2013ରେ ମା ଧାରୀଦେବୀଙ୍କର ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା, ଆଉ ମୂର୍ତ୍ତିକୁ ତାଙ୍କ ସ୍ଥାନରୁ ଉଠାଇ ଦିଆଯାଇଥିଲା। ଲୋକେ ବିଶ୍ୱାସ କରନ୍ତି କି ମା ଧାରୀଦେବୀଙ୍କର ମୂର୍ତ୍ତିକୁ ତାଙ୍କ ସ୍ଥାନରୁ ଉଠାଇବା କାରଣରୁ ଉତ୍ତରାଖଣ୍ଡରେ ବନ୍ୟା ଆସିଥିଲା, ଆଉ ସେହି ବନ୍ୟାରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। କୁହାଯାଏ 2013 ଜୁନ 16 ତାରିଖ ସନ୍ଧ୍ୟାରେ ମା ଧାରାଦେବୀଙ୍କର ମୂର୍ତ୍ତିକୁ ଉଠାଇ ଦିଆଯାଇଥିଲା, ଆଉ ଏହାର କିଛି ଘଣ୍ଟା ପରେ ହିଁ ଉତ୍ତରାଖଣ୍ଡରେ ବନ୍ୟା ଆସିଗଲା। ପରେ ଯେବେ ଲୋକଙ୍କୁ ଏହି କଥାର ଅନୁଭବ ହେଲା, ତ ସେହି ସ୍ଥାନରେ ପୁଣି ଥରେ ମା ଧାରାଦେବୀଙ୍କର ମନ୍ଦିର ନିର୍ମାଣ କରାଗଲା। ଏହା ହିଁ ଥିଲା ଦେବୀ ଭଗବତୀଙ୍କର କିଛି ରହସ୍ୟମୟୀ ମନ୍ଦିରର ଚମତ୍କାରିତା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି, ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଧନ୍ୟବାଦ।